ଆସନ୍ତୁ ଆସନ୍ତୁ ଆସନ୍ତୁ। ଶୁଭ ବେଳା ଗଡ଼ିଯିବା ଆଗରୁ ଝିଅ ଦେଖା କାମଟା ଆଗ ସାରିଦେବା। ଦେଖିଲେ ତ ଗୋଟେ ସୁନ୍ଦର ମୁହୂର୍ତ୍ତ କେମିତି ନଷ୍ଟ ହେଇଗଲା। ଯଦି ଘରେ ଥାଆନ୍ତା ଇନଭର୍ଟର ଆଉ ବ୍ୟାଟେରୀ। ଦୁହେଁ ତ ଦୁହିଁକୁ ପସନ୍ଦ କରିସାରିଲେ, ତାହେଲେ ଆଉ ଡେରି କାହିଁକି? ପାୱାର ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଏକମାତ୍ର ସଲ୍ୟୁସନ୍ ଘରକୁ ଆଣନ୍ତୁ ବିଶ୍ୱସ୍ତରୀୟ ଜ୍ଞାନକୌଶଳ ଓ ଓଡ଼ିଶାରେ ନିର୍ମିତ କ୍ୟାଲୋରି ଇନଭର୍ଟର ଆଣ୍ଡ ବ୍ୟାଟେରୀ।